जय जगन्नाथ बर्तमान मुझे तीनथर आड़े जी जैक चांदल टू आरडी एन एच रोड 20 बर्तमान बोल बम भाई मैंने जाऊँ देखा बर्तमान गाड़ी बर्तमान मुझे जी बर्तमान आप देखे केमती कौन जाऊँ सब बोल बम भाई सब आ देख पारे बर्तमान मुझे जी आप देखे चल देखिए देखिपारे बर्तमान बाइक ଭିତରେ ପଶି ଯିବି ଆପଣ ଦେଖେଇବି ରାମ ଘର ବର୍ତ୍ତମାନ ଦେଖିବା ତ ଇଏ ହେଉଛି ଚାନ୍ଦଲ ଟୁ ଆରଡ଼ି ଏନ୍ ଏଚ୍ 20 ବର୍ତ୍ତମାନ ଆମେ ଯାଉଛୁ ବଲ୍ ବମ୍ ଭାଇଛୁ ଆଗରେ ଯାଉଛନ୍ତି ଆପଣ ଦେଖିବି ଦେଖିପାରୁଛି ରୋଡ଼ ପୁରା ଫାଙ୍କା ଫାଙ୍କା ରୋଡ଼ କେହି ନାହାନ୍ତି ଗାଡ଼ି ଫାଡ଼ି ପୁରା କ୍ଲିନ୍ ରାସ୍ତା ଅଛି ଆମେ ବାଇକ୍ରେ ଯାଉଛୁ ଦେଖିବା ତ ସବୁ ବଲ୍ ବମ୍ ଭାଇ ଭଉଣୀ ମାନେ ଯାଇସାରିଲେଣି ଘାଟ କତି କିନ୍ତୁ ଏକ ତିନିଥର ଘାଟ ପାର ହେଲା ପରେ ଆରଡ଼ି ଯିବେ ବର୍ତ୍ତମାନ ମୁଁ ତିନିଥର ଘାଟ ପାଖକୁ ଯିବି ଆପଣ ଦେଖେଇବି ଦେଖିବେ ଘାଟ ପାର ଏବେ ବର୍ତ୍ତମାନ ଦେଖିବା ତ ବଲ୍ ବମ୍ ଭାଇଙ୍କ ପାଇଁ ବନା ହେଇ ସବୁ ରଖିବା ପାଇଁ ମାର ବସୁଛନ୍ତି ସବୁ ଘାଟ ପାର ହେଇନି ଗୋଟେ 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 ଭଡ଼ା ଯାଇଛି ଆଉ ଗୋଟେ ଭଡ଼ା ଯିବ ଆସିଲେ ସନ୍ଧ୍ୟା ହେଇଯାଉଛି ଯେହେତୁ ଦେଖିବା ତ କେମିତି ଲାଇନ୍ ଲାଗିଛି ଦେଖିପାରୁଥିବେ ବଲ୍ ବମ୍ ଭାଇ ଭଉଣୀ ମାନେ ସବୁ ମାନେ କେମିତି ଘାଟ ପାର ହେଉଛନ୍ତି ଡଙ୍ଗାରେ ଆପଣ ଦେଖିପାରୁଥିବେ ପୋଲିସ ଭାଇ ବି ଅଛନ୍ତି ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ପାର ହେଉଛନ୍ତି ଏପଟେ ଦେଖିବା ଓଡ୍ରା ଟିମ୍ ବି ଅଛନ୍ତି ଇଏ ଦେଖିପାରୁଥିବେ ତିନିଥର ଘାଟ ଏ ଘାଟ ପାର ହେଲା ପରେ ଆରଡ଼ି ଯିଏକି ବାବାମଣି ଧାମ ଦେଖିପାରୁଥିବେ କୌଣସି ଲୋକ ଯାଉନାହାନ୍ତି କେବଳ ଯାଉଛନ୍ତି ବଲ୍ ବମ୍ ମାନେ ବଲ୍ ବମ୍ ଭାଇ ଭଉଣୀ ମାନେ ଯାଉଛନ୍ତି କେବଳ ମାନେ ଏଇଟା ହେଉଛି ଲାଷ୍ଟ ଭଡ଼ା ଏଇ ଭଡ଼ା ପାର ଆଉ ରାତି ହେଲେ ଭଡ଼ା ଯାଉନାହିଁ ଯେହେତୁ ଏଠିକା ନିୟମ ନାହିଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ରାତି ହେଲେ ଆଉ ଡଙ୍ଗା ପାର ହେଉନାହିଁ ପୁଣି ଯାଇ ସକାଳ 6ଟା ବେଳେ ପାର ହେବ ଡଙ୍ଗା ନାହିଁ ଏହା ବନ୍ଦ ପୁରା ରାତି ସାରା ଯେଉଁ ଆସିବେ ବଲ୍ ବମ୍ ଭାଇ ଭଉଣୀ ଆସିବେ ରହିବେ ଘାଟ କତିର ସକାଳ ପାର ହେବେ